ବର୍ତ୍ତମାନ ନାୟକ ବାବୁ ଆମର ମିଠା ଆଣିଥିଲେ ଅଫିସରେ ଆଉ ସମସ୍ତଙ୍କୁ ବଣ୍ଟା ହେଇକି ପହଞ୍ଚି ଯେଉଁ ଅଭଡ଼ା ପାଇଁ। ଆଉ କଟକର ଏଇଟା ଆମର ରଘୁନାଥଜୀ ମନ୍ଦିର। ମୁଁ ତ କେବେ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ମୋ ସାର୍ଙ୍କ ଅର୍ଡ଼ର ଅଛି, ମୁଁ ସେଥିପାଇଁ ଆସିଛି। ଆଉ ଦେଖିବା ଅଭଡ଼ା କେମିତି କ'ଣ ଦେଖିବା ଆଉ ଦେଖନ୍ତୁ ଏଇଟା ହେଉଛି ରଘୁନାଥଜୀ ମନ୍ଦିର। କେତେ ବଡ଼ ମନ୍ଦିର ମୁଁ ଜାଣିଥିଲି ଏଠି ମନ୍ଦିର ବଡ଼ ମନ୍ଦିର ବୋଲି। ଆଉ ଏଠି ଆସିଛି ଅଭଡ଼ା ପାଇଁ, ଭିତରେ ପ୍ରବଳ ଭିଡ଼ ଅଛନ୍ତି, ପ୍ରବଳ ଭିଡ଼। ନନାଙ୍କୁ ଆମେ ଅଭଡ଼ା କଲେକ୍ଟ କରିଦେଇଛୁ। କେତେ ଲାଇନ୍ ଲାଗିଛି, ପ୍ରସାଦ ପାଇଁ ବି ବହୁତ ଲାଇନ୍ ଲାଗିଛି ଦେଖନ୍ତୁ। ହେଲୋ ଗାଇସ୍, ଫାଇନାଲି ଖାଇବା ପିଇବା ସରିଯାଇଛି ବର୍ତ୍ତମାନ ପାଇଁ। ଆଉ ତ ଅଫିସରେ ଯେହେତୁ ହେଉଥିଲା, ଆଉ ଅଫିସରେ ଆଉ ଖାଇବା ପିଇବା ତ ଦେଖେଇ ହେବନି। ଆଉ ଆପଣ ଯଦି ଚାହିଁବେ ଯଦି ଅର୍ଡ଼ର କରିବା ପାଇଁ, ଯେଉଁଟା ଆମର ଚୌଧୁରୀ ବଜାର ପାଖରେ ଏଇଟା ରହୁଛି, ଆମ ଯେଉଁ ପୁରୀଘାଟ ଥାନା ପଛପଟେ ଆମର ରହୁଛି ସେ ମନ୍ଦିର। ଆଉ ସେଠି ଯାଇ ଅର୍ଡ଼ର କରିପାରିବେ। ବାହାଘର ଫାଘର ସବୁ ବି ଏଇଠି ଅର୍ଡ଼ର ହେଉଛି। ଆପଣ ଆଡ୍ରେସ୍ ଆସନ୍ତୁ, ଭଲ ଖାଇବା ଟେଷ୍ଟ ଖାଇବା, ବହୁତ ଖାଇବା ମାନ ବି ଭଲ, ବହୁତ ଟେଷ୍ଟ ଅଛି। ଆମର ମନ୍ଦିର ନାଁ ହେଉଛି ରଘୁନାଥଜୀ ମନ୍ଦିର। ଆପଣ ଆସନ୍ତୁ ଆଉ ଖାଇବା ଟିକେ ଖାଆନ୍ତୁ। ମନ୍ଦିର କେମିତି କ'ଣ ଟେଷ୍ଟ ବହୁତ ଅଛି, ଆପଣ ଆସନ୍ତୁ, ନିଶ୍ଚିତ ଟେଷ୍ଟ କରିବେ। ଆଶା କରୁଛି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ। ରହିଲି ଜୟ ଜଗନ୍ନାଥ। ବଡ଼ ଭାଇ ଇଏ, ଆଉ ଆପଣ ଦେଖନ୍ତୁ ଆମ ବଡ଼ ଭାଇ ଆପଣଙ୍କ ହାପି ନ୍ୟୁ ଇୟର୍ ଭାଇ କହିଦିଅ। ହାପି ନ୍ୟୁ ଇୟର୍। ଆଉ ଆପଣ ଦେଖନ୍ତୁ, ଆଉ ଆମ ଭିଡ଼ିଓ ଗୋଟେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନୂଆ ଚ୍ୟାନେଲ୍ ମାନେ ବର୍ତ୍ତମାନ 2024ରେ ନୂଆ ଖୋଲିଛି, ଆପଣ ଟିକେ ଲାଇକ୍ ସାର୍ ନିଶ୍ଚିତ ଜଣ କରିବେ। ଆଉ ଆପଣ ଆସିବେ